ଆଜିର ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ମା ଓ ପ୍ରଭୁଙ୍କୁ ଭଲ ପାଉଥିବା ଅପା ଭାଇଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍, ସ୍ୱାଗତମ୍। ପ୍ରଭୁଙ୍କ ଶ୍ରେଷ୍ଠ ଗ୍ରନ୍ଥ ଦିବ୍ୟ ଜୀବନର ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ଆଜି ତ୍ରୟୋଦଶ ପରିଚ୍ଛେଦର ତ୍ରୟୋଦଶ ଅନୁଚ୍ଛେଦର ପୁନଃ ଆଲୋଚନା ରଖିବା। ଗଲା ସୋମବାର ଦିନ ଆମେ ଏହା କରିଥିଲେ, କିନ୍ତୁ କିଛି ଅଂଶ ବାକି ରହିଯାଇଥିଲା। ନିର୍ଦ୍ଦେଶ ଆଜି ତାକୁ ପୂରା କରିବା। ପୂର୍ବରୁ ପ୍ରଫେସର ଜଗତମୋହନ ମହାନ୍ତି ଭାଇ ଏହାର ସୁନ୍ଦର ଆଲୋଚନା ରଖିଥିଲେ, ତାର ପୁନରାବୃତ୍ତି କରିବା ଏବଂ ଶେଷରେ ଶ୍ରୀପତି ଭାଇ ଆମକୁ କନକ୍ଲୁଜିଭ ଆନାଲିସିସ୍ ଦେବେ। ବାରମ୍ବାର ପଢିବା ଓ ଶୁଣିବା ଦ୍ୱାରା ପ୍ରଭୁ ଦେଇଥିବା କନସେପ୍ଟକୁ ପାଇବା। ଏଣୁ ବାରମ୍ବାର ପଢିବା ଓ ସୁଯୋଗ ମିଳିବା ମାତ୍ରେ ଯେଉଁ ରେକର୍ଡିଂ ସବୁ ବୀର ଭାଇ ଦେଉଛନ୍ତି ତାକୁ ଶୁଣିବାର ପ୍ରୟାସ କରିବା। ଆସନ୍ତୁ ଟିକେ ପୂର୍ବାପର ସଂଗତି କରି ଆମେ ଆମର ଆଜିର ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଯିବା। ତା ପୂର୍ବରୁ ମାଙ୍କ ପାଖରେ ପ୍ରାର୍ଥନା ରଖିବା। ମା ଆମକୁ ଶକ୍ତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ପ୍ରଭୁଙ୍କର ଓ ମାଙ୍କର ରଚନାବଳୀ ଯେତେବେଳେ ପଢୁଛେ ସେତେବେଳେ ତାହା ଆମର ବୋଧଗମ୍ୟ ହଉ। ମୁଁ ପ୍ରାର୍ଥନା କରିବି, ମା ମତେ ମାଧ୍ୟମ କରି ଆପଣଙ୍କ ଆଗରେ ବକ୍ତବ୍ୟ ରଖିବି, କାରଣ ମୁଁ ନିଜର ସେମିତି ସାମର୍ଥ୍ୟ ନାହିଁ ଆପଣମାନଙ୍କ ଆଗରେ କିଛି ବକ୍ତବ୍ୟ ରଖିବା ପାଇଁ। ଆମେ ଏଇ ଚାପ୍ଟରଟି ଯେତେବେଳେ ପଢୁଛେ ଆମେ ଦେଖିବା 7th ପାରାଗ୍ରାଫରୁ ଦୁଃଖ ସୁଖ ନିରପେକ୍ଷ ଉଦାସୀନତା ସମ୍ପର୍କରେ ଆଲୋଚନା ପ୍ରଭୁ ରଖିଛନ୍ତି ଏବଂ ଭାରି ସୁନ୍ଦର ଭାବେ ତାକୁ ଡେଭଲପ କରି ଆମେ ତ୍ରୟୋଦଶ ଅନୁଚ୍ଛେଦରେ ପହଞ୍ଚିବା। କାଲି ଦ୍ୱାଦଶ ଅନୁଚ୍ଛେଦରେ ବି ଭାଇ କେଡ଼େ ସୁନ୍ଦର ଆଲୋଚନା ରଖିଥିଲେ, ଆପଣମାନେ ମନେ ରଖିଥିବେ। ଆମେ ସେଠିକି ମଧ୍ୟ ଆସିବା। ଟିକେ କାଲି ଯାହା ଆଗରୁ ମୁଁ କହିଥିଲି ତାକୁ ଛାଡି ପାରୁନି। ଆମେ ସେଇ 7ମ ପାରାଗ୍ରାଫରୁ ଆରମ୍ଭ କରିବା। ସେଇ ପରମ ଶାଶ୍ୱତ ପରିଣାମ ରହିତ ଆନନ୍ଦମୟ ସତ୍ତା ହିଁ ଅନ୍ତହୀନ ଓ ବୈଚିତ୍ର୍ୟମୟ ସମ୍ଭୂତିର ଆନନ୍ଦ ରୂପେ ଆପଣଙ୍କୁ ପ୍ରକାଶିତ କରୁଛନ୍ତି। ପ୍ରଭୁ ନିଜର ଆନନ୍ଦ ପାଇଁ ଏହି ସମ୍ଭୂତି ଘଟଉଛନ୍ତି, ଆଉ ସେଇ ସମ୍ଭୂତି ଦ୍ୱାରା ଯୋଉ ଆନନ୍ଦ ପ୍ରାପ୍ତ ହଉଛି ତାରି ଭିତରେ ଚିତ୍ ଶକ୍ତି କାର୍ଯ୍ୟ କରି ଏଇ ଯୋଉ ସୃଷ୍ଟି ସକଳ ରୂପ ସକଳକୁ ଆମ ଆଗରେ ସୃଷ୍ଟି ସକଳ ରୂପ ସକଳ ଏଇ ଯୋଉ ବ୍ରହ୍ମାଣ୍ଡ ବିଶ୍ୱ ସବୁ କିଛିର ରଚନା କରି ଆସିଛନ୍ତି। ଆମର ସକଳ ଅନୁଭୂତିକୁ ଏହି ଅଖଣ୍ଡ ସତ୍ତା ତାଙ୍କର ଅବିଚ୍ଛେଦ୍ୟ ଆନନ୍ଦ ଦ୍ୱାରା ଧାରଣ କରି ରହିଛନ୍ତି। ଆମେ ଯେତେ ସବୁ ଅନୁଭୂତି ଏଇ ଜୀବନରେ ପାଉଛେ ତାହା ଏହି ଅଖଣ୍ଡ ସତ୍ତା, ଏଇ ଯୋଉ ସତ୍ତାଙ୍କ ଦ୍ୱାରା ସେଇ ସମ୍ଭୂତି ହଉଛି, ସେହି ହିଁ ସତ୍ତା ସେହି ଅବିଚ୍ଛେଦ୍ୟ ଆନନ୍ଦଙ୍କ ଦ୍ୱାରା ଧାରଣ କରି ରହିଛନ୍ତି ଓ ଆପଣାର ଗତିସ୍ପନ୍ଦନ ଦ୍ୱାରା ଆମ ଇନ୍ଦ୍ରିୟ ବୋଧର କ୍ଷେତ୍ରରେ ସୁଖ ଦୁଃଖ ଓ ନିରପେକ୍ଷ ଉଦାସୀନତାର ବୈଚିତ୍ର୍ୟ ଗୁଡିକ ଫୁଟାଇବାରେ ଲାଗିଛନ୍ତି। ୟୁନିଟିରୁ ଯେତେବେଳେ ମଲ୍ଟିପ୍ଲିସିଟି ହଉଛି, ରୂପ ସମ୍ଭାର ସୃଷ୍ଟି ହଉଛି, ଆମେ ଶେଷରେ ଯଦି ପହଞ୍ଚିବା ଏଇ ଯୋଉ ଇଭଲ୍ୟୁସନାରୀ ପ୍ରୋସେସରେ ଆମେ ଦେଖିବା ଜଡରୁ ଜୀବନ ବା ପ୍ରାଣ, ପ୍ରାଣରୁ ମନ ଆସିଛି। ଆମେ ମନ ଲେଭେଲର ଏକ ବିଙ୍ଗ, ଆମେ ମନୁଷ୍ୟ ହିସାବରେ ଯାହା ସବୁ ବୈଚିତ୍ର୍ୟ ଆମ ଭିତରେ ବି ରହିଛି, ଆମେ ପ୍ରଥମ ଇଭଲ୍ୟୁସନାରୀ ପ୍ରୋସେସରେ ଯିଏକି ସୁଖ ଦୁଃଖ ଓ ନିରପେକ୍ଷ ଉଦାସୀନତା ଆଦି କମ୍ପନର ଅଧୀନ ହୋଇ ରହୁଛି। ଆମର ମନମୟ ସତ୍ତା କେବଳ ତାହାରି ଏକ କାରିଗରୀ। କାହାର କାରିଗରୀ? ମନମୟ ସତ୍ତା ହଉଛନ୍ତି ସେହି ଶାଶ୍ୱତ ପରିଣାମ ରହିତ ଆନନ୍ଦମୟ ସତ୍ତାଙ୍କର ହିଁ କାରିଗରୀ, ଗୋଟେ ଟେକ୍ନୋଲୋଜି। ମନମୟ ସତ୍ତାକୁ ବିଶ୍ୱର ବହୁ ବିଚିତ୍ର ସ୍ପର୍ଶର ପ୍ରତିସ୍ପର୍ଶ ଓ ପ୍ରତିକ୍ରିୟାରୁ ଆମର ଚେତନା ଭିତରେ ପ୍ରକାଶିତ ହେଉଥିବା ଇନ୍ଦ୍ରିୟ ବୋଧର ଅଭିଜ୍ଞତା ଲାଭ କରିବାର ଅଭିପ୍ରାୟରେ ହିଁ ମନମୟ ସତ୍ତାକୁ ଆଗରେ ରଖାଯାଇଛି। ମନକୁ ଆଗରେ ରଖାଯାଇଛି, ଯିଏକି ଆମର ବିଶ୍ୱ ସହିତ ହେଉଥିବା ସ୍ପର୍ଶ ପ୍ରତିସ୍ପର୍ଶ ଏବଂ ପ୍ରତିକ୍ରିୟା ସବୁ ଆମର ଚେତନା ଭିତରେ
ପ୍ରକାଶିତ କରୁଥିବା ଇନ୍ଦ୍ରିୟ ବୋଧକୁ ଓ ଇନ୍ଦ୍ରିୟ ବୋଧର ଅଭିଜ୍ଞତା ଲାଭ କରିବାର ଅଭିଜ୍ଞତାକୁ ଆଗରେ ରଖୁଛି। ଯେତେବେଳେ ସକଳ ବୈଚିତ୍ର୍ୟ ମଧ୍ୟରେ ସେଇ ଏକ ଅଦ୍ୱିତୀୟଙ୍କ ସହିତ ଏକ ଅନୁଭୂତିରେ ଆବଦ୍ଧ ହେବା ନିହାତି ଆବଶ୍ୟକ ତାହା ନୁହେଁ। ପ୍ରଭୁ ଆମକୁ କେତୋଟି ସିଦ୍ଧାନ୍ତ ଗ୍ରହଣ କରିବାକୁ କହିଛନ୍ତି। ଏଥିରେ ସେ କହିଛନ୍ତି ଯେ ଯଦି ଆମ ସତ୍ତାର ବାସ୍ତବତାରେ ଆମେ ସେହି ଅବିଭାଜ୍ୟ ସର୍ବମୟ ଚେତନା ଏବଂ ସେହି ଅବିଚ୍ଛେଦ୍ୟ ସର୍ବମୟ ଆନନ୍ଦ ହିଁ ଯଦି ଆମର ଯଥାର୍ଥ ଓ ଅଭିନ୍ନ ପରିଚୟ ହୁଏ, ତେବେ ଆମ ଇନ୍ଦ୍ରିୟ ଅନୁଭୂତିକୁ ମଧ୍ୟ ସୁଖ, ଦୁଃଖ ଓ ଉଦାସୀନତାର ତ୍ରିବିଧ କମ୍ପନରେ ଭାଗ ଭାଗ କରିଦେବାର ଚେଷ୍ଟା କଲେ ତାହା ଏକ ବହିରଙ୍ଗ ବ୍ୟାପାର ଓ ଆୟୋଜନ ବୋଲି କହିବାକୁ ପଡ଼ିବ। ଏଇ ଯୋଉ ସବୁ ପ୍ରତିକ୍ରିୟା ହଉଛି, ଯୋଉ ସବୁ ବିଶ୍ୱ ସହିତ ପ୍ରତିକ୍ରିୟା, ଘାତ ପ୍ରତିଘାତ ଆମେ ଆଗକୁ ବଢିବା, ସେସବୁ ହଉଛି ତା ଦ୍ୱାରା ଯାହା ସବୁ ଇନ୍ଦ୍ରିୟ ଅନୁଭୂତିରୁ ପ୍ରାପ୍ତି ହଉଛି, ସୁଖ ଦୁଃଖ ବା ଉଦାସୀନତା, ଏଇ ଯୋଉ କମ୍ପନ ସବୁ ଆସୁଛି, ଆମେ ଫାଇନାଲି ଦେଖିବା ଆମ ଜାଗ୍ରତ ଅବସ୍ଥାର ସବୁଠାରୁ ଉପରି ଭାଗରେ ହିଁ ତାହା ଯୋଉ ସୀମାବଦ୍ଧ ଅଂଶଟି ରହିଛି, ସେଇଥିରେ ହିଁ ତାହା ସୃଷ୍ଟି ହଉଛି ଆଉ ସେଇଠି ହିଁ ରହୁଛି। ଆଉ ତାହାରି ପଛକୁ ଆମେ ଦେଖୁଛେ ଯାହା ରହିଛନ୍ତି ସେ ହେଉଛନ୍ତି ସେଇ ସର୍ବମୟ ସତ୍ତା, ଆମର ବହିରଙ୍ଗ ଚେତନା ଠାରୁ ଅଧିକ ବ୍ୟାପ୍ତ, ଗଭୀର ଓ ଅଧିକ ସତ୍ୟ। ନିଗୁଢ଼ କ୍ଷେତ୍ର ସ୍ୱୟଂ ଆବୃତ ରହିଛନ୍ତି ଏବଂ ବିଶ୍ୱର ଅଭିଘାତ ଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକୁ ଏକ ଯଥାର୍ଥତର, ଗଭୀରତର, ବଳିଷ୍ଠ ଓ ସୃଷ୍ଟିଶୀଳ ଅନୁଭୂତିର ମୂଲ୍ୟରେ ରୂପାନ୍ତରିତ କରିଦେଉଛନ୍ତି। ନିଜ ଗଭୀରରୁ ତାହା ଏଗୁଡ଼ିକୁ ବଳ, ଚରିତ୍ର, ଜ୍ଞାନ ଓ ପ୍ରେରଣାର ସମ୍ପଦ ରୂପେ ପୁଣି ବହିଚେତନାର ସ୍ତରକୁ ଉତ୍ସାରିତ କରି ଆଣୁଛନ୍ତି। ଗୋଟିଏ ଜିନିଷ ଆମକୁ ବୁଝିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ପ୍ରଭୁ ଯାହା ଆମକୁ ଦେଇଛନ୍ତି ଯେ ଆମର ଡିପ୍ ୱିଦିନ୍, ଆମ ଭିତରେ ରହିଛନ୍ତି ସେଇ ପରମ ସତ୍ତା। ସେ ହିଁ ସବୁ ସୁଖ ଦୁଃଖ ସବୁ କଥାକୁ ଗ୍ରହଣ କରୁଛନ୍ତି। ଆମେ ଯାହା ସବୁ ରିଏକ୍ସନ ଦେଖୁଛେ, ସେଇ ସୁଖ ଦୁଃଖ ଉପେକ୍ଷା ବା ନିରପେକ୍ଷତା, ତାହା କେବଳ ବହିରଙ୍ଗ ବ୍ୟାପାର ହୋଇ ରହିଛି। ବାହାରେ ମନୋମୟ ଚେତନା ଯାହାକି ଆମର ସମ୍ପୂର୍ଣ୍ଣ ଭାବେ ବାହାରେ ରହିଛି, ସେ ବହିରଙ୍ଗ ଚେତନା ସେଇଠି ହିଁ କାର୍ଯ୍ୟ କରୁଛି। କିନ୍ତୁ ଆମେ ଯଦି ମୂଳ ତତ୍ଵକୁ ଯିବା, ମୂଳକୁ ଯିବା, ତାହେଲେ ସେଇଠି ଦେଖିବା ସେହି ସର୍ବମୟ ସତ୍ତାଙ୍କୁ। ତେବେ ପରବର୍ତ୍ତୀ ଅନୁଚ୍ଛେଦରେ ପ୍ରଭୁ କହିଛନ୍ତି, ଆପଣାର ଅନ୍ତର୍ଗତ ଗଭୀର କ୍ଷେତ୍ରରେ ବାସ କରିବାକୁ ଶିଖିପାରିଲେ ଆମେ ଆମରି ଭିତରେ ସେହି ସତ୍ତାଙ୍କର ଅବସ୍ଥିତି ବିଷୟରେ ନିଶ୍ଚିତ ପରିଚୟ ପାଇଥାଉ। ସତ୍ୟ ବା ନିଦରୁ ଉଠି ଆମେ ତାହାରି ପ୍ରତ୍ୟକ୍ଷ କରୁ। ତାହା ହିଁ ଆମର ଯଥାର୍ଥତର ସତ୍ତା। ଗଭୀର, ପ୍ରଶାନ୍ତ, ପ୍ରସନ୍ନ ଏବଂ ପରାକ୍ରମଶାଳୀ ଭାବରେ ଅବସ୍ଥିତ ସେହି ସତ୍ତାଟି ଉପରେ ଜଗତର କୌଣସି ପ୍ରଭୁତ୍ୱ ନାହିଁ। ସେ ଅବସଲ୍ୟୁଟ୍। ତାଙ୍କୁ ପ୍ରଶ୍ନ କରିବା ପାଇଁ, ତାଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କୁ ଖଣ୍ଡିତ କରିବା ପାଇଁ କୌଣସି ଶକ୍ତି ସମ୍ଭବ ନୁହେଁ। ସେ ଅପରିବର୍ତ୍ତନୀୟ, ସେ ଏକ, ସେ ଅବିଚ୍ଛେଦ୍ୟ। ଆଉ ଯାହା ସବୁ ଆମେ ଆଜି ପର୍ଯ୍ୟନ୍ତ ପଢିଲେଣି, ତାହାକୁ ଆମକୁ ଗ୍ରହଣ କରିବାକୁ ହେବ। ଆପଣା ଭିତରକୁ ଫେରିଯାଇ ଯଦି ଆମେ ଆମର ବହିରଙ୍ଗ ଅନୁଭୂତିର ସହିତ ନୁହେଁ, ମାତ୍ର ସେହି ଦିବ୍ୟ ପୁରୁଷଙ୍କର ସମୁଜ୍ଜ୍ୱଳ ଜ୍ୟୋତିଚ୍ଛାୟା ସହିତ ଆପଣାକୁ ଏକୀଭୂତ କରି ଦେଖିବାକୁ ସମର୍ଥ ହୋଇପାରିବା, ତେବେ ଆମର ସକଳ ଭବସ୍ପର୍ଶ ଓ ଭବ ପ୍ରତିଭାସ ସମ୍ବନ୍ଧରେ ଆମର ସେହି ଦୃଷ୍ଟିଟିକୁ ହିଁ ଆପଣା ଭିତରେ ସ୍ଥାୟୀ କରି ରଖିପାରିବା। ତେବେ ଦେଖନ୍ତୁ, ଆମର କଣ କରିବାର ଆବଶ୍ୟକତା ପ୍ରଭୁ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଆମେ ଆମର ଭିତରକୁ ଯିବାକୁ ହେବ, ବହିରଙ୍ଗର ଅନୁଭୂତିର ସହିତ ନୁହେଁ। ବହିରଙ୍ଗ ଅନୁଭୂତି ବାହାରେ ହିଁ ରହିଯିବ। ଯୋଉ ଅନୁଭୂତି ଗୁଡ଼ିକ ଆମର ସରଫେସରେ ରହୁଛି, ସରଫେସର କ୍ରିଏସନ, ତାକୁ ନେଇ ଆମେ ଡିପ୍ ୱିଦିନ୍ ସେଇ ସତ୍ତାଙ୍କ ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ। ମାତ୍ର ସେଇ ଦିବ୍ୟ ପୁରୁଷ
ସମୁଜ୍ଜ୍ୱଳ ଜ୍ୟୋତିଚ୍ଛାୟା ସହିତ ଆପଣାକୁ ଏକୀଭୂତ କରି ଦେଖିବାକୁ ସମର୍ଥ ଯେତେବେଳେ ହେଇପାରିବା, ସେତେବେଳେ ଆମେ ସକଳ ଭବସ୍ପର୍ଶ ଓ ଭବ ପ୍ରତିଭା ସମ୍ପର୍କରେ ଆମର ଦୃଷ୍ଟିଟିକୁ ହିଁ ଆପଣା ଭିତରେ ସ୍ଥାୟୀ କରି ରଖିପାରିବା। ସେତେବେଳେ ସମ୍ଭବ ହବ ଯେତେବେଳେ ଆମେ ତାଙ୍କ ସହିତ ଏକୀଭୂତ ହେବାକୁ ସମର୍ଥ ହେବା। ଆଉ ସେଇଥିପାଇଁ ହିଁ ଆମର ପ୍ରୟାସ ସବୁବେଳେ ରହିବାର ଆବଶ୍ୟକତା ରହିଛି। ସେଇ ସମଗ୍ର ଚୈତନ୍ୟ ଭିତରେ ଅବସ୍ଥିତ ରହି ଯେତେବେଳେ ଆମେ ଦେହ ଭିତରେ ଅବସ୍ଥିତ ରହି ସେତେବେଳେ ଆମେ ଦେହ ପ୍ରାଣ ଓ ମନର ଯାବତୀୟ ସୁଖ ଦୁଃଖରୁ ତଟସ୍ଥ ଓ ବିଚ୍ଛିନ୍ନ ହୋଇପାରିବା। ଯେତେବେଳେ ଆମେ ସେଇ ସତ୍ତାଙ୍କ ସହିତ ଏକୀଭୂତ ହୋଇଯିବା, ସେତେବେଳେ ଆମର ଅନୁଭୂତି ରୂପେ ଆସୁଥିବା ବହିରଙ୍ଗ ମର୍ମ ତଥା ଯଥାର୍ଥ ସତ୍ତାକୁ ସ୍ପର୍ଶ କରିପାରିବ ନାହିଁ। ବହିରଙ୍ଗରୁ ଯୋଉ ସୃଷ୍ଟି ହଉଛି ଜିନିଷ ଗୁଡ଼ିକ, ଯୋଉ ତରଙ୍ଗ, ଯୋଉ ସୁଖ ଦୁଃଖ ବା ନିରପେକ୍ଷତା, ତାହା କୌଣସି ପ୍ରକାର ଆଉ ଭିତରକୁ ଯାଇପାରିବ ନାହିଁ ଏବଂ ଆମେ ଆମର ସେହି ଆନନ୍ଦମୟ ସତ୍ତାଙ୍କର, ଆନନ୍ଦମୟ ପୁରୁଷଙ୍କର ଆନନ୍ଦକୁ ହିଁ ଉପଲବ୍ଧି କରିବାର ସମ୍ଭବ। ନେକ୍ସଟ ପାରାଗ୍ରାଫରେ ପ୍ରଭୁ କହୁଛନ୍ତି, ତେଣୁ ସୁଖ ଦୁଃଖ ଓ ଉପେକ୍ଷାର ଏହି ତ୍ରିବିଧ କମ୍ପନକୁ ଆମେ କେବଳ ଏକ ବହି ବ୍ୟାପାର ବୋଲି ମାନିବା। କେବଳ ସୁପରଫିସିଆଲ, କେବଳ ବହିରଙ୍ଗ ବ୍ୟାପାର ଯୋଉଟା ଆମେ ବାରମ୍ବାର ଆଲୋଚନା କରିଛେ, ଏହା ଭିତର ସହିତ ଅନ୍ତସ୍ଥ ସତ୍ତାଙ୍କ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମ ଚେତନାର ଏକ ଅବିକଶିତ ଆୟୋଜନ ଓ ପରିଣାମ ବୋଲି ମାନିବା। ଯେହେତୁ ଆମେ ଇଭଲ୍ୟୁସନାରୀ ପ୍ରୋସେସରେ ଯାଉଛେ ଏବଂ ବିକାଶ ଲାଭ କରୁଛେ, ଗୋଟେ ପ୍ରାଣମୟ ସତ୍ତାରୁ ମନମୟ ସତ୍ତାକୁ ଆସିଛେ ଏବଂ ମନମୟ ସତ୍ତା ଆହୁରି ଆଗକୁ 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 ଯାଇ ଶେଷରେ ସେଇ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏଇ ଯୋଉ ଟ୍ରାନଜିସନ ଦେଇକିରି ଯାଉଛେ, ଆମେ କୌଣସି ସମୟରେ ଆମ ଚେତନାର ଏକ ଅବିକଶିତ ଆୟୋଜନ ଓ ପରିଣାମ ରୂପେ ଏଇ ଯୋଉ ସୁଖ ଦୁଃଖ ଉପେକ୍ଷାର ତ୍ରିବିଧ କମ୍ପନ ବୋଲି ଆସୁଛି, ତାହାକୁ ଆମକୁ ଗ୍ରହଣ କରିବାକୁ ହେବ। ଏହା ପରମ ନୁହେଁ କିମ୍ବା ଅବଶ୍ୟମ୍ଭାବୀ ନୁହେଁ। ଜଗତର କୌଣସି ବସ୍ତୁ ସହିତ ଇନ୍ଦ୍ରିୟ ସଂସ୍ପର୍ଶ ଘଟିବା ମାତ୍ରକେ ଆମକୁ ତାହାର ପ୍ରତିକ୍ରିୟା ସ୍ୱରୂପ ସୁଖ ଦୁଃଖ କିମ୍ବା ଉପେକ୍ଷା ଭାବ ପ୍ରକାଶ କରିବାକୁ ହିଁ ପଡିବ। ଏହି କ୍ଷେତ୍ରରେ ଏଭଳି କୌଣସି ଯଥାର୍ଥ ବାଧ୍ୟବାଧକତା ଆଦୌ ନୁହଁ। କୌଣସି ଗୋଟେ ଘଟଣା ଘଟିଗଲେ ଆମେ ଯେ ଦୁଃଖ କରିବାକୁ ବାଧ୍ୟ ବା ଆମେ ଖୁସି ହେବାକୁ ବାଧ୍ୟ, ଏମିତି କିଛି ନାହିଁ। କେବଳ ଆମର ଗୋଟେ ଅଭ୍ୟାସ, ଆମର ଯୋଉ ଇନ୍ଦ୍ରିୟ ସମୂହ, ଆମର ଯୋଉ ନର୍ଭ ସବୁ ରହିଛି, ଆମର ଯୋଉ ସବୁ ସ୍ନାୟୁ ତନ୍ତ୍ରୀ ରହିଛି, ସେ ଯେଉଁଭଳି ଭାବରେ ରେସ୍ପଣ୍ଡ କରୁଛି, ଆମ ବହିର୍ଭାଗରେ ରହିଥିବା ମନୋମୟ ସତ୍ତା ଯାହାକୁ ଯେମିତି ଭାବରେ ଗ୍ରହଣ କରୁଛି ଏବଂ ଗୋଟେ ହେବିଚୁଆଲ କଣ୍ଡିସନ ରହିଛି, ତାର ବାଧ୍ୟବାଧକତା ରହିଛି। କିନ୍ତୁ କୌଣସି ପ୍ରକାର ଆମେ ଯେ ଏଇଟା ହିଁ କରିବାକୁ ହବ ତାହା ଆବଶ୍ୟକତା ନାହିଁ। କାରଣ ଆମ ପ୍ରକୃତିରେ ସେଇଭଳି ଏକ ଅଭ୍ୟାସ ପଡିଯାଇଛି। କାରଣ ସ୍ପର୍ଶଗ୍ରାହୀ ସହିତ ସ୍ପର୍ଶର ସେଇଭଳି ଏକ ସମ୍ବନ୍ଧ ଆଗରୁ ସ୍ଥାୟୀ ଭାବରେ ରହିଆସିଛି, ଯାହାଦ୍ୱାରା କି ଏଇ ସୁଖ ଦୁଃଖ ଆମେ ଅନୁଭବ କରୁଛେ। ଆମେ ଯେତେବେଳେ ଏହାଠୁ ବିଚ୍ଛିନ୍ନ ହେଇଯିବା, ଆମ ମଧ୍ୟରେ ରହିଥିବା ସେଇ ସତ୍ତାଙ୍କୁ ଡିସ୍କଭର କରିବା, ଅନାବୃତ କରିବା ଏବଂ ତାକୁ ବୁଝିପାରିବା, ତାଙ୍କ ସହିତ କନେକ୍ଟେଡ ହେଇପାରିବା, ତାଙ୍କ ସହିତ ଏକୀଭୂତ ହେଇପାରିବା, ସେତେବେଳେ ଏସବୁର ପ୍ରଶ୍ନ ଆଉ ଉଠିବ ନାହିଁ। ଯେଉଁଠି ଆଗରୁ ଦୁଃଖ ହିଁ ଅନୁଭୂତ ହେଉଥିଲା, ଏକ ସମୟ ଆସିବ ଆମେ ଯେତେବେଳେ ସେଇ କାର୍ଯ୍ୟ କରିପାରିବା, ସେଇ ସତ୍ତାଙ୍କ ସହିତ ଯୋଡି ହେଇପାରିବା, ଯୋଉଠି ଆଗ ଦୁଃଖ ଅନୁଭୂତି ହଉଥିଲା ସେଠି ସୁଖ ଅନୁଭବ କରିପାରିବା। ଆମର ଯୋଉ ହେବିଚୁଆଲ ଜିନିଷ ରହିଛି, ଇନ୍ଦ୍ରିୟ ଯାହାକୁ ଗୋଟେ ହେବିଟରେ ପଡିଯାଇଛି, ଆମେ ଯୋଉ କହୁଛେ ଅସ୍ଥି ମଜାଗତ ହେଇଯାଇଛି, ଏଇଟା ହେଲେ ଏମିତି ତାର ପ୍ରତିକ୍ରିୟା ହବ, ସେଟା ହେଲେ ସେମିତି ପ୍ରତିକ୍ରିୟା ହବ, ତାହା ଯେବେ ବନ୍ଦ ହେଇଯିବ, ସେତେବେଳେ ଆମେ ଯେଉଁଠି ସୁଖ ଅନୁଭୂତ କରୁଥିଲେ ସେଠି ଦୁଃଖ ବ୍ୟକ୍ତ କରିପାରିବା, ଯୋଉଠି ଦୁଃଖ ଆସୁଛି ସେଠି ସୁଖ ଅନୁଭବ କରିପାରିବା। ପୁଣି ଯୋଉଠି ବଡ ଅଭ୍ୟସ୍ତ ଭାବରେ ସତେଇବା କୌଣସି ଯାନ୍ତ୍ରିକ ପ୍ରକ୍ରିୟା ଦ୍ୱାରା ଚାଳିତ ହେଲା ପରି କେବଳ ସୁଖ ଦୁଃଖ ଓ ଉପେକ୍ଷାର ପ୍ରତିକ୍ରିୟା ଦେଖାଇ ଆସୁଛୁ, ସେଠାରେ ଅତି ସ୍ୱଚ୍ଛନ୍ଦ ଓ ସହଜ ଭାବରେ କେବଳ ଏକ ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ହିଁ ବ୍ୟକ୍ତ କରିପାରିବା। ଆମେ ଯେତେବେଳେ କମ୍ପ୍ୟୁଟର କଥା କହୁ, କମ୍ପ୍ୟୁଟର ପାଇଁ ଆମେ ଯୋଉ ପ୍ରୋଗ୍ରାମ ଲେଖି ଦେଇଥାଉ, ଆମେ ଯେତେବେଳେ ଡାଟା ଦଉ, ସେଇ ପ୍ରୋଗ୍ରାମରେ ଯୋଉ କନକ୍ଲୁଜନ ଆସିବା କଥା ଆମେ ନିର୍ଦ୍ଦିଷ୍ଟ କରିଦେଇଥାଉ, ସେଇ କନକ୍ଲୁଜନ ହିଁ ଦିଏ। ତେଣୁ ଆମ ଶରୀର ମଧ୍ୟ କମ୍ପ୍ୟୁଟର ଭଳି ହେଇଯାଇଛି,
जो भली प्रतिक्रिया पाउछि से भली रेस्पोंड कर चलछि किंतु आमे जेतेले प्रोग्राम टाको कंप्लीटली चेंज कर देबा मु जदि मो प्रोग्राम रे जहा सब प्रतिक्रिया आसले शेषरे सुख दुख अनुभव कथा न रखी केवल आनंद ही आसीबो से प्रोग्राम टाको मॉडिफाई कर देबी तेबे ताहा जहा हबो आमर मध्य सही अवस्था हबो जेते बेले आमर अंतस्थ सत्ता को आमे बुझी परिबा देखि परिबा ग्रहण करि परिबा और तांको सहित जोड़ी ही परिबा तापरे प्रभु कहते आमर मनमय सत्ता जोटी केवल द्विविध द्वंद्व गुड़ी को ही अनुभव करिवार अभ्यस्त होई रहितिला सेठारे आत्मार अव्याहत और नित्य सत्य आनंदटीर अधिकारी हेबा संभव देखंतु यह निहाती संभव जो आमर बहिचेतनार अभ्यस्त प्रतिक्रिया गुड़िक भितर प्रसन्न और निर्लिप्त भाव ग्रहण करनेबार शक्ति अपेक्षा जगत सन्निकर्षर सकल स्थिति रे जो आनंद टीको ही व्यक्त करने शक्ति हूँ एक महत्तर सिद्धि और एक गभीरतर और पूर्णतर आत्मविजय परवर्ती पैराग्राफ रे प्रभु कहते मानसिक अनुभूति क्षेत्र में सुख दुख रूपी प्रतिक्रिया जो अभ्यस्त आपेक्षिकताटी जड़ित हो रही को बुझा आदौ कष्टकर नुहे हुए तो आमको कष्टकर लगिपे किंतु प्रकृत में ताहा कष्टकर व्यापार नुहे आम नाड़ी चक्र द्वारा नियमित होउथिबा सत्ता सर्वदा आपणार एक निर्दिष्ट विशिष्ट रीति रे कार्य करे भाई काली भी कहते आगु भी कहते ए विषय रे बारंबार आमर भाई अपा माने आलोचना रखिछंती जे आम शरीर मध्य जो नाड़ी चक्र रही जो मिलियंस ऑफ नर्व्स जो काम करुचंती से माने रेस्पॉन्स नौचंती और रेस्पॉन्स दौचंती जे कोनोसी घटना घटी जाउची ता तुरंत ब्रेन को कम्युनिकेट ही जाउची एवं ब्रेन रु मध्य प्रतिक्रिया संगे संगे आसी जाउची तेणु आम मानसिक आमर मनमय सत्ता लेवल रे मन लेवल रे मानसिक अनुभूति क्षेत्र रे जो सुख दुख रूपी प्रतिक्रिया जो अभ्यस्त हो जाइछि आम नाड़ी चक्र द्वारा नियमित होउथिबा सत्ता सर्वदा आपणार एक निर्दिष्ट विशिष्ट रीति रे ही कार्य करुछि एई अभ्यस्त रीति द्वारा बाध्य हेबा व्यतीत तार आउ किछि चारा नाही बोली से एक भ्रमर बसवर्ती होई रहिछि जहा कि सत्य नुहे हेबाकू बाध्य एमिति हेले एमिति ही प्रतिक्रिया हबो ताहा से ग्रहण कर नैछि काहेकि तार अल्टरनेट थिला भली तार मन होइनी जेते बेले ताहा संभव हबो तार अल्टरनेट आसीबो सेटा को बाध्य नुहे बोली जानिबो सेते बेले भ्रमरे पड़ी से जयलाभ करिबा सफल हेबा सम्मान पाइबा और सकल प्रकार सौभाग्य लाभ करिवार स्वतः सुखप्रद बोली जोडा धरि नैछि सेहि भली पराजय विफलता निराशा असम्मान इत्यादि को दुखद बोली मान नउछि किंतु जेते बेले आमे एई नाड़ी चक्र द्वारा नियमित होतिबा सत्ता सर्वदा आपणार निर्दिष्ट रीति रे कार्य करिवो नाही प्रकृत सत्य को आविष्कार करिवो एवं निजर अभ्यासगत जो जिनसटी रही ताको बदलैबो ताहाले सेते बेले आमे देखिबा जे ए सब जिंस बदली जीवो नाड़ी चक्र द्वारा नियंत्रित हेउथिबा सत्ता आपणार अभ्यस्तता भितरे ही बंदी होई रही जाइथाए सर्वदा केवल एक निर्दिष्ट प्रतिक्रिया देखाइबाकू समान अनुभूति उत्पन्न करिबाकू एवं जीवन सहित मनुष्यर संबंध क्षेत्र रे एक व्यवस्था और योजना को एकांत भावे बजाय रखिबाकू प्रकृति ही आपणार एक साधन रूपे एई नाड़ी चक्र भियान करिसंती ए नाड़ी चक्र सृष्टि करिसंती कि सेही प्रकृति ही करिसंती काहेकि परवर्ती आमे हमर त्रयोदश अनुच्छेद रे आमे देखिबा जे प्रकृति एई जो नर्व सिस्टम को एई जो सुख दुख मन और देहर वेदनाबोध और वेदनाबोध को सी एक कौशल बा एक इंस्ट्रूमेंट रूपे व्यवहार करछंती गोटे डिवाइस रूपे व्यवहार करछंती बोली प्रभु स्पष्ट भाव में जणाइछंती तेबे परवर्ती अनुच्छेद रे प्रभु लिखुचंती शारीरिक सुख दुखर क्षेत्र में सार्वभौम सत्यर प्रयोग करिपरिबा अपेक्षाकृत अधिक कष्टकर कारण यह ही हेउची नाड़ी चक्र और शरीर खास क्षेत्र बहिस्पर्श और बहिर्चापर बशवर्ती होई रहिबा जहार स्वभाव आम भितर रहितिबा ताहारी केंद्र और निवास स्थान
ଆମର ନାଡି ଚକ୍ର, ଆମର ଯୋଉ ଶରୀର, ଆମର ଯୋଉ ମନୋମୟ ସତ୍ତା, ଏକ ଯୋଉ ହେବିଟ୍ରି ଯାହାର ସ୍ୱଭାବ ରହିଯାଇଛି, ଆଉ ଆମ ଭିତରେ ରହିଥିବା ତାର କେନ୍ଦ୍ରରେ ଆମର ଡିପ୍ ୱିଦିନ୍ ଯୋଉ ରହିଛନ୍ତି, ତାହାଙ୍କୁ ଆମେ ହୃଦୟଙ୍ଗମ କରିପାରିବା। ସେତେବେଳେ ଯାଇ ତାହା ହିଁ ପରିବର୍ତ୍ତନ ହବ। ଆମର ହୃଦୟଙ୍ଗମ କରୁଛେ ନିଜର ଅଭ୍ୟସ୍ତତା ଅନୁସାରେ ହିଁ ସେଇ ଗୋଟିଏ ସ୍ଥୂଳ ସନ୍ନିକର୍ଷ ସୁଖ ବୋଲି ମନେ ହୋଇପାରେ ଓ ଦୁଃଖ ବୋଲି ବି ମନେ ହୋଇପାରେ। କେବଳ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କୁ ନୁହେଁ, ଗୋଟିଏ ବ୍ୟକ୍ତିକୁ ମଧ୍ୟ ଭିନ୍ନ ଭିନ୍ନ ଅବସ୍ଥାରେ ତା ବିକାଶ କ୍ରମରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ କିଛି ମନେ ହୋଇପାରେ। ଗୋଟେ ଜିନିଷ ମତେ ଯୋଉଟା ଦୁଃଖଦାୟକ ହେଇପାରେ, ଆପଣଙ୍କୁ ସେଇଟା ସୁଖଦାୟକ ହେଇପାରେ। ଆପଣଙ୍କୁ ଯୋଉଟା ସୁଖଦାୟକ ହେଇପାରେ, ମୋ ପାଇଁ ଦୁଃଖଦାୟକ ହେଇପାରେ। ଏମିତି ବି ହେଇପାରେ ଗୋଟିଏ ସେମ୍ ଇଭେଣ୍ଟ ମୋ ପାଇଁ ଏକ ସମୟରେ ଦୁଃଖଦାୟକ ହେଇଥିଲେ ବି ପରବର୍ତ୍ତୀ ସମୟରେ ତାହା ବଦଳି ଯାଇପାରେ। ତେବେ ଏସବୁକୁ କେବଳ ଯେ ଏକ୍ସଟର୍ନାଲି ଆମେ ଦେଖୁଛେ, ଏହାର କାରଣ ଯେ ନାଡି ଚକ୍ରର ନିୟମନ ଦ୍ୱାରା ବାଧ୍ୟ ହୋଇ ରହୁଥିବା ଜାଗ୍ରତ ଚେତନାର ଅଭ୍ୟସ୍ତତାକୁ ସମ୍ମୋହକ ସ୍ତମ୍ଭିତ କରି ରଖିଦିଏ ଏବଂ ତଦ୍ୱାରା ସେ ଗଭୀର ତଳର ଅଧିଚେତନ ମନକୁ ଜାଗୃତ କରାଇବାରେ ସମର୍ଥ ହୁଏ। ଦେଖନ୍ତୁ, ଯେତେବେଳେ ହିପ୍ନୋସିସ୍ କଥା ଆସିଛି, ଯେତେବେଳେ ଆମେ ହିପ୍ନୋଟାଇଜ କରିଦେଉଛେ, ସେତେବେଳେ ଆମେ କୌଣସି ପ୍ରକାର ଏଇ ସବୁ ଦ୍ୱାରା, ଏଇ ଯୋଉ ବାହ୍ୟ ନାଡି ଚକ୍ର ଦ୍ୱାରା ଆଉ ରେଗୁଲେଟେଡ ହଉନାହିଁ। ସେତେବେଳେ ସମ୍ପୂର୍ଣ୍ଣ ଭାବେ ବିଷୟଟି ବଦଳି ଯାଉଛି। ମନ ଓ ଦେହର ବେଦନାବୋଧ ପ୍ରକୃତିର ଏକ କୌଶଳ ମାତ୍ର। ଆମେ ଆସିଯିବା ଆମର ତ୍ରୟୋଦଶ ଚାପ୍ଟରକୁ। ଏହାର ଅନ୍ୟ ଭାଷାରେ କହିଲେ, ପ୍ରକୃତିର ଯାବତୀୟ ପରିଣାମ ଭିତରେ କାର୍ଯ୍ୟ କରୁଥିବା ଶକ୍ତିର ହିଁ ଏକ କୌଶଳ ମାତ୍ର, ଏକ ଉପକରଣ ମାତ୍ର, ଡିଭାଇସ୍ ବୋଲି ସେ କହିଛନ୍ତି। ପ୍ରଭୁ କହିଛନ୍ତି, ପେନ୍ ଆଣ୍ଡ ମାଇଣ୍ଡ ଆଣ୍ଡ ବଡି ଇଜ ଏ ଡିଭାଇସ୍ ଅଫ୍ ନେଚର। ତାର ଊର୍ଦ୍ଧ୍ୱମୁଖୀ ପରିଣାମ କ୍ରମରେ କେଉଁଠି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସିଦ୍ଧି ଲାଗି ଏହି ବେଦନାବୋଧର ଆବଶ୍ୟକତା ରହିଥାଏ। ସେ କହିଛନ୍ତି, this device is meant to subserve a definite transition and in her upward evolution। ପ୍ରକୃତି ତାଙ୍କର ଯେତେବେଳେ ଇଭଲ୍ୟୁସନ କ୍ରିୟା ଜାରି ରଖିଛନ୍ତି, ଆଉ ଗୋଟିଏ ଟ୍ରାନଜିସନାଲ ଏଣ୍ଡରୁ ଆଉ ଗୋଟେ ଟ୍ରାନଜିସନାଲ ଏଣ୍ଡକୁ, ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକୁ ଯାଉଛନ୍ତି, ସେତେବେଳେ ଏହି କୌଶଳ ବା ଏହି ପରିଣାମ ବା ଉପକରଣଟି ସେତେବେଳେ ପ୍ରକୃତରେ କାର୍ଯ୍ୟ କରିବାରେ ଲାଗୁଛି। ଆଉ ଏଇ ଯୋଉ ପେଇନ୍ ଅଫ୍ ମାଇଣ୍ଡ, ଯୋଉ ମନ ଓ ଦେହର ବେଦନାବୋଧ ବା ଯନ୍ତ୍ରଣା ବା ଦୁଃଖ, ଏସବୁ ସେତେବେଳେ ସାହାଯ୍ୟ କରିଥାଏ। ବ୍ୟକ୍ତିର ଚକ୍ଷୁ ଦେଇ ଆମେ ବିଚାର କଲେ, ଆମେ ଯେତେବେଳେ ଆମର ଗୋଟେ ହ୍ୟୁମାନ୍ ବିଙ୍ଗର ଥଟ୍ ନେଇକି ଆମେ ଯୋଉ ଲେଭେଲରେ ଅଛି ତାକୁ ନେଇକି ଯେତେବେଳେ ଚିନ୍ତା କରୁଛେ, ବ୍ୟକ୍ତିର ଚକ୍ଷୁ ଦେଇ ଆମେ ଯେତେବେଳେ ବିଚାର କରୁଛେ, ଜଗତ ନାନାବିଧ ଶକ୍ତିର ଏକ କ୍ରୀଡ଼ା ଓ ଜଟିଳ ସଂଘାତ ପରି ମନେ ହୁଏ। ପ୍ରକୃତରେ ଆମେ ବି ଦେଖୁଛେ, ଆମେ ଆମର ବୁଦ୍ଧି ଆଉ ଜ୍ଞାନ ଆଉ ଆମର ଯୋଉ ଯେତିକି ବୁଦ୍ଧି ଜ୍ଞାନ ରହିଛି, ବୁଦ୍ଧି ସତ୍ତା ଯୋଉ ଏକ୍ସଟର୍ନାଲି ରହିଛନ୍ତି, ସେତିକି ସେ ଯାହା ଅନୁଭବ କରୁଛନ୍ତି, ଆମେ ସେଇଠୁ ଅନୁଭବ କରୁଛେ ଯେ ଜଗତ ହଉଛି ବିଭିନ୍ନ ଶକ୍ତିର ଏକ କ୍ରୀଡ଼ା। ବିଭିନ୍ନ ଶକ୍ତିର ସ୍ପନ୍ଦନ, ବିଭିନ୍ନ ସୃଷ୍ଟି ରୂପ ସବୁର ସୃଷ୍ଟି କରି ଚାଲିଛନ୍ତି। ସେଠି ଜଟିଳ ସଂଘାତ ମଧ୍ୟ ରହିଛି। ସେଇ ସଂଘାତ, ଯେତେବେଳେ ଏକ ସଂଘାତ ଆସେ, ଗୋଟେ ସକ୍ ଆସେ, ସେତେବେଳେ ସେଇ ଭାଇବ୍ରେସନ, ସେତେବେଳେ ସେଇ ସ୍ପନ୍ଦନର ପରିବର୍ତ୍ତନ ହେଇଥାଏ। ଯେତେବେଳେ ସ୍ପନ୍ଦନର ପରିବର୍ତ୍ତନ ହୁଏ, ସେତେବେଳେ ଅଲଗା ରୂପ ମଧ୍ୟ ପ୍ରକାଶିତ ହୁଏ। ଯେତେବେଳେ ୟୁନିଟିରୁ ମଲ୍ଟିପ୍ଲିସିଟି ହେଉଛି, ସେତେବେଳେ ଆମେ ଦେଖୁଛେ ବିଭିନ୍ନ ପ୍ରକାର ସମସ୍ୟାର ମଧ୍ୟ ସୃଷ୍ଟି ହେଉଛି। ଏହି ଜଟିଳ କ୍ରୀଡ଼ାମୟତା ଭିତରେ ଅବସ୍ଥିତ ରହି ବ୍ୟକ୍ତି ଆପଣାକୁ କେବଳ ଏକ ଅତି ସୀମାବଦ୍ଧ ପିଣ୍ଡ ରୂପେ ଭାବିବାକୁ ଆରମ୍ଭ କରେ। ବ୍ୟକ୍ତି ଏଇ ଯୋଉ କ୍ରୀଡ଼ାମୟତା ଚାଲିଛି, ଏଇ ଜଗତ ଭିତରେ ଯୋଉ ଶକ୍ତିର କ୍ରୀଡ଼ାମୟତା ଚାଲିଛି, ସେ ଭିତରେ ରହି ବ୍ୟକ୍ତି ନିଜକୁ କେବଳ ଏକ ଅତି ଲିମିଟେଡ ବିଙ୍ଗ ରୂପେ ଭାବିବାକୁ ଆରମ୍ଭ କରେ, ଅତି ସୀମାବଦ୍ଧ ପିଣ୍ଡ ରୂପେ ଭାବିବାକୁ ଆରମ୍ଭ କରେ। ଆପଣାର ସୀମାବଦ୍ଧ ପିଣ୍ଡ ରୂପେ ଭାବିବାକୁ ଆରମ୍ଭ କରିବା ଭିତରେ ଆପଣାର ସୀମିତ ଶକ୍ତି ପରିମାଣଟିକୁ ନେଇ ଜଗତର ଅଗଣିତ ସଂଘାତ ଗୁଡ଼ିକର ସମ୍ମୁଖୀନ ହେଲା ବେଳେ ସେ ତାହା ଦ୍ୱାରା ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ଓ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ ବୋଲି
ସବୁବେଳେ ଆଶଙ୍କା କରୁଥାଏ। ଆଉ ଯେତେବେଳେ ଆମ ଭିତରେ ଭୟ ହୁଏ, ସବୁବେଳେ ଆମେ ସାଧାରଣ ଜିନିଷ ଜାଣିଛେ, ସେତେବେଳେ ଜିନିଷ ଗୁଡିକ ଆମକୁ ବିଭିନ୍ନ ପ୍ରକାର ପ୍ରମାଦ ଭିତରକୁ ନେଇଯାଏ। ଆମର ଦୁଃଖର ଅନୁଭୂତି ହୁଏ, କଷ୍ଟର ଅନୁଭୂତି ହୁଏ। ପ୍ରଭୁଙ୍କର ନେକ୍ସଟ ଲାଇନ ଆମେ ଏଇ ଲାଇନ ଗୁଡାକ କାଲି ନୁହଁ ସୋମବାର ଆଲୋଚନା କରିଥିଲେ। ଏଇ କେତେ ଗୁଡେ ଏଇ ଲାଇନ ବି ଆମେ ଆଲୋଚନା କରିଥିଲେ। ମୁଁ ଆଉ ଥରେ ପଢି ଦଉଛି। Pain is in the nature of a nervous and physical recoil from a dangerous or harmful contact. It is a part of what the Upanishad calls jugupsa, the shrinking of the limited being from which is not himself and not sympathetic or in harmony with himself. Its impulse of self-defense against others. It is, from this point of view, an indication by nature of that which has to be avoided, or if not successfully avoided, has to be remedied. ଏକ ବିପଜ୍ଜନକ ଓ ଅନିଷ୍ଟକର ସଂସ୍ପର୍ଶ ପାଖରୁ ଆମର ଦେହ ଓ ନାଡି ଚକ୍ର ସ୍ୱଭାବତଃ ପଛାଇ ପଳାଇ ଆସିବାକୁ ଚାହେଁ। ସେଇଥିରୁ ବେଦନା ବୋଧ ଜାତ ହୁଏ। ବେଦନା ବୋଧର ଜାତର କାରଣରୁ ପ୍ରଭୁ କହିଛନ୍ତି। ଆଉ ଏଇଠି ସେ ଉପନିଷଦରେ ବର୍ଣ୍ଣିତ ଜୁଗୁପ୍ସାର ଅବତାରଣା କରିଛନ୍ତି, ଯାହାକୁ ସେ କହିଛନ୍ତି ଆପଣାଠାରୁ ବାହାରେ ରହିଥିବା ଓ ଆପଣଠାରୁ ଭିନ୍ନ ଧର୍ମୀ ଏବଂ ପ୍ରତିକୂଳ ବୋଲି ମନେ ହେଉଥିବା ଏକ ବୃହତ୍ତର ଜଗତ ପାଖରୁ ସୀମିତ ପିଣ୍ଡ ସତ୍ତାର ଆପଣାକୁ ବଞ୍ଚାଇ ରଖିବା ଏକ ସ୍ୱଭାବ। ତେଣୁ କେଉଁଠି କାହାକୁ ଏଡାଇ ରହିବାକୁ ହେବ ବା ଏଡାଇ ନ ପାରିଲେ ତାହା ସହିତ, ସେଇ ସଂଘାତ ସହିତ ବା ସେଇ ଅସୁବିଧା ସହିତ କିଭଳି ଚଳିବାକୁ ହେବ, ତାର ପ୍ରତିକାର କରିବାକୁ ହେବ, ସେ ବିଷୟରେ ପ୍ରକୃତି ଆମକୁ ଯେଉଁ ସଂକେତ ମାନ ଦେଇଥାଏ, ତାହା ହିଁ ଆମ ବେଦନା ବୋଧ ରୂପେ ଅନୁଭୂତ ହୁଏ। ଆମେ ଏଭଏଡ କରିକିରି ଯେତେବେଳେ ଚଳିବା କଥା ଚିନ୍ତା କରୁଛେ, ସେତେବେଳେ ମଧ୍ୟ କଷ୍ଟ ହୁଏ, ବେଦନା ବୋଧ ଅନୁଭବ ହୋଇଥାଏ। ବା ଯଦି ଏଡେଇକିରି ଯାଇପାରୁନି, ତାକୁ ଆମକୁ ଫେସ୍ କରିବାକୁ ହଉଛି, ତାକୁ ଏଡେଇ ନ ପାରିଲେ କେମିତି ତାର କଣ ପ୍ରତିକାର କରିବାକୁ ହଉଛି, ସେଇ କଥା ବି ଯେତେବେଳେ ଆସୁଛି, ତାହା ବି ଆମକୁ ବେଦନା ରୂପେ ବା ଏଇ ପେଇନ ରୂପେ ଆମେ ଅନୁଭବ କରୁଛେ। ଏଠି କହିଲେ ଯନ୍ତ୍ରଣା ହେଉଛି ଏକ ବିପଜ୍ଜନକ କିମ୍ବା କ୍ଷତିକର ସ୍ପର୍ଶରୁ ସ୍ନାୟବିକ ଓ ଶାରୀରିକ ପ୍ରତ୍ୟାବର୍ତ୍ତନ, ଯାହାକୁ ଆମେ କହୁଛେ ଜୁଗୁପ୍ସା। ମଣିଷ ହେଉଛି ଗୋଟେ ସୀମିତ ସତ୍ତା। ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ସବୁ କିଛି ଠାରୁ ସଂକୁଚିତ ହୋଇଯାଏ, ଯାହା ନିଜେ ନୁହେଁ, ନିଜ ସହିତ ସାମଞ୍ଜସ୍ୟ ନୁହେଁ ବା ଯୋଉଠି ତାର ସହାନୁଭୂତି ନାହିଁ। ଯୋଉଟା ଆମ ପାଇଁ ଗ୍ରହଣୀୟ ନାହିଁ ବୋଲି ଆମେ ଟିକେ ଭାବୁଛେ, ସେଇଠି ଆମେ ସଂକୁଚିତ ହେଇଯାଉଛେ, ନିଜକୁ ୱିଥଡ୍ର କରିଦଉଛେ। ଯୋଉଠି ଆମର ସାମଞ୍ଜସ୍ୟ ନାହିଁ ବା ଆମକୁ ଯୋଉଠି ସିମ୍ପାଥି ମିଳୁନି, ସିମିଲାରିଟି ନାହିଁ, ସେଇଠି ଦେଖନ୍ତୁ ଗୋଟେ ଆମେ ସମାବେଶକୁ ଯିବା, ସେଇଠି ଆମର ଲାଇକ୍ ମାଇଣ୍ଡେଡ ଲୋକ ଯେତେବେଳେ ପର୍ଯ୍ୟନ୍ତ ନ ଦେଖିଛେ ଆମେ କେମିତି କଷ୍ଟ ହୁଏ। ଯେତେବେଳେ ଲାଇକ୍ ମାଇଣ୍ଡେଡ 2-4 ଜଣ ଦେଖା ହେଇଯାଆନ୍ତି, ଆମେ ଗୋଟେ ଧାରାର ଲୋକ ଯେତେବେଳେ 4-6 ଜଣ ଏକାଠି ହେଇଯାଉଛେ, ପରିଚୟ ଥାଏ, ସେତେବେଳେ କି ଆମ ପ୍ରତି ପରସ୍ପର ପ୍ରତି ଯୋଉ ସହାନୁଭୂତି ଥାଏ, ଆଦର ଥାଏ, ସେତେବେଳେ ଯୋଉ ଆବେଗ ସବୁ ହଉଛି କିଭଳି ପ୍ରକାର ହୁଏ। ଏଇ ଯୋଉ ଆବେଗ ହେଉଛି ଅନ୍ୟମାନଙ୍କ ବିରୁଦ୍ଧରେ ନିଜର ଆତ୍ମରକ୍ଷାର ମାଧ୍ୟମ। କଣ ଏଡେଇବାକୁ ହେବ, କାହାର ପ୍ରତିରୋଧ କରିବାକୁ ହେବ ବା କାହାକୁ ଏଭଏଡ କରିବାକୁ ହେବ ବା କାହାର ଏଭଏଡ କରିପାରିବାନି, ତାର ରିମେଡି କରିବାକୁ ହେବ, ତାହା ସୂଚାଇବା ହେଉଛି ପ୍ରକୃତିର ଉପାୟ ଏବଂ ତାହା ହିଁ ଆମକୁ ବେଦନା ଆଣିଛି। ତେଣୁ ପ୍ରଥମରୁ ଆରମ୍ଭରୁ ଚେତନାର ବୃଦ୍ଧି ହେବା ପର୍ଯ୍ୟନ୍ତ ବ୍ୟକ୍ତିକୁ ଏକ ଆନନ୍ଦ କିମ୍ବା ଯନ୍ତ୍ରଣା ଅନୁଭବ କରାଇବାରେ ପ୍ରକୃତିର ଏହା ଏକ ଉପାୟ ଅଟେ, ଯାହାଦ୍ୱାରା ପ୍ରକୃତି ସତର୍କ କରିଦିଏ ଯେ ଏକ ନିର୍ଦ୍ଦିଷ୍ଟ ଅନୁଭୂତି କିମ୍ବା ଏକ ନିର୍ଦ୍ଦିଷ୍ଟ ଗତି ଅନୁକୂଳ କିମ୍ବା ଅନୁକୂଳ ନୁହେଁ, ଯେ ପର୍ଯ୍ୟନ୍ତ ମନ ମୁକ୍ତ ନୁହେଁ ଏବଂ ସ୍ୱାଧୀନ ଭାବରେ ବାହ୍ୟ ପ୍ରଭାବ ଗୁଡ଼ିକର ଉପରେ ବିଚାର କରିପାରିବ। ଏ ପର୍ଯ୍ୟନ୍ତ ଆମେ
ଆଲୋଚନା ରଖି ସାରିଥିଲେ। ଆଉ 2-4ଟି ଲାଇନ ରହିଯାଇଥିଲା, ସୀମାପା ଯେମିତି କହିଲେ, ତାକୁ ଆମେ ବର୍ତ୍ତମାନ ପଢିକି ଶେଷ କରିବା। It does not come into being in the purely physical world so long as life doesn't enter into it, for till then mechanical methods are sufficient. ଜଡ଼ ଜଗତରେ ପ୍ରାଣର ଆବିର୍ଭାବ ନ ହେବା ଯାଏଁ ବେଦନା ବୋଧର ଅବସ୍ଥିତି ସମ୍ପର୍କରେ କୌଣସି ସଂକେତ ମିଳେ ନାହିଁ, କାରଣ ସେ ପର୍ଯ୍ୟନ୍ତ କେବଳ ଯାନ୍ତ୍ରିକ ପ୍ରଣାଳୀ ଗୁଡ଼ିକ ହିଁ ପ୍ରକୃତି ଲୀଳାର ଯଥେଷ୍ଟ ସାଧନ ହୋଇ ରହିଥାଏ। ଯେଉଁ ପର୍ଯ୍ୟନ୍ତ ଜଡ଼ ଜଗତରେ ପ୍ରାଣର ଆବିର୍ଭାବ ହୋଇନଥିଲା, ବେଦନା ବୋଧର ଅବସ୍ଥିତି ସମ୍ପର୍କରେ କୌଣସି ସଂକେତ ନଥିଲା। କାହିଁକି ସେଇଠି ଯାହା ସବୁ ହଉଥିଲା ମେସିନ ଭଳି କାମ ହଉଥିଲା। ମେସିନ ଯେତେବେଳେ ଗୋଟେ ପ୍ରଡକ୍ସନ କରୁଛି, କେତେ ପ୍ରକାର ଦେଖନ୍ତୁ, କୋଉଠି କାଟୁଛି, କୋଉଠି ଅତ୍ୟଧିକ ଟେମ୍ପରେଚର ଦେଇକି ଲୁହାକୁ ମେଲ୍ଟ କରାହଉଛି, କୋଉଠି ଗୋଟେ ନୂଆ ଫର୍ମ ହଉଛି, ପୁଣି ତାକୁ ଘଷି ମାଜିକି ପଲିସ କରାହଉଛି। ସେ ଭିତରେ ଯୋଉ ଯନ୍ତ୍ରଣା ହଉଛି ବୋଲି ଆମେ କୌଣସି ସମୟରେ ଚିନ୍ତା କରିଛେ, ଭାବୁଛେ? ସେମିତି ଯେତେବେଳେ ଜଡରୁ ପ୍ରାଣ କଥା ଆସୁଛି, ପ୍ରାଣର ଆବିର୍ଭାବ ନ ହେବା ଯାଏଁ ଏ ଯୋଉ ବେଦନା ବୋଧର କିଛି କଥା ଉଠୁନଥିଲା। Its office begins when life with its frailty and imperfect possession of matter enters into the scene. It grows with the growth of mind in life. ମାତ୍ର ଜଡ଼ ଉପରେ କେବଳ ଆଂଶିକ ଅଧିକାର ହାସଲ କରିଥିବା ସୁକୁମାର ପ୍ରାଣର ଆବିର୍ଭାବ ହେବା ସଙ୍ଗେ ସଙ୍ଗେ ବେଦନା ବୋଧର ଆବିର୍ଭାବ ହଉଛି। ପ୍ରାଣ ଭିତରେ ମନର ଉନ୍ମେଷ ଓ ବିସ୍ତାର ସଙ୍ଗେ ସଙ୍ଗେ ସେ ବେଦନା ବୋଧ ବଢିବାରେ ଲାଗିଛି। ପ୍ରଥମେ ଯେତେବେଳେ ଜଡରୁ ପ୍ରାଣ ଆରମ୍ଭ ହେବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପ୍ରାଣ ଆରମ୍ଭ ହୋଇନାହାନ୍ତି, ସେଇଠି ସବୁ ଯେମିତି ମେସିନ ଯେମିତି ଚାଲିଛି ସେମିତି ଚାଲିଛି। କିନ୍ତୁ ଯେତେବେଳେ ପ୍ରାଣ ଆସୁଛନ୍ତି, ସୁକୁମାର ପ୍ରାଣ ବୋଲି କୁହାହଉଛି, ପ୍ରଭୁ ଏଠି ସୁନ୍ଦର ୱାର୍ଡ ୟୁଜ କରିଛନ୍ତି। ସୁକୁମାର ପ୍ରାଣର ଆବିର୍ଭାବ ହେବା ସଙ୍ଗେ ସଙ୍ଗେ ବେଦନା ବୋଧର ମଧ୍ୟ ଆବିର୍ଭାବ ହଉଛି। ଆଉ ଯେତେବେଳେ ପ୍ରାଣ ଭିତରେ ମନର ଉନ୍ମେଷ ଓ ବିସ୍ତାର ହଉଛି, ସେହି ସଙ୍ଗେ ବେଦନା ବୋଧ ମଧ୍ୟ ବଢିବାର ଲାଗିଛି। It grows with the growth of mind in life. ବହୁତ ସୁନ୍ଦର କଥା ଲେଖିଛନ୍ତି। ଏଇଟା ଆପଣ ମାନେ ସମସ୍ତେ ନିଜେ ବି ଅନୁଭବ କରୁଥିବେ, ନିଶ୍ଚିତ ଭାବରେ ଅନୁଭବ କରୁଥିବେ। Its office continues so long as mind is bound in the life and body which it is using, dependent upon them for its knowledge and means of action, subjected to their limitations and to the egoistic impulses and aims which are born of those limitations. ଯେ ପର୍ଯ୍ୟନ୍ତ ଆପଣାର ସାଧନ ରୂପେ ମନ ଓ ପ୍ରାଣ ଓ ଶରୀର ଭିତରେ ଆବଦ୍ଧ ହୋଇ ରହିଥାଏ, ଆପଣାର ସାଧନ ରୂପେ ମନ, ପ୍ରାଣ ଓ ଶରୀର ଭିତରେ ଆବଦ୍ଧ ହୋଇ ରହିଥାଏ, ଆପଣାର ଜ୍ଞାନ ଓ କର୍ମରେ ତାହା ଉପରେ ନିର୍ଭରଶୀଳ ହୋଇ ରହିଥାଏ, ସେଗୁଡ଼ିକର ସୀମାବଦ୍ଧତା ଓ ତଜ୍ଜନିତ ଅହମ୍ବୋଧି ପ୍ରବୃତ୍ତି ଓ ଅଭିପ୍ରାୟ ଗୁଡ଼ିକର ହିଁ ଅଧୀନ ହୋଇ ରହେ, ସେ ପର୍ଯ୍ୟନ୍ତ ବେଦନାବୋଧ ମଧ୍ୟ ବର୍ତ୍ତମାନ ରହିବା ଉପସ୍ଥିତ ରହେ, ପ୍ରେଜେଣ୍ଟ ରହେ। ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ ଯଦି କରିଦେବା, ତେବେ ଏହା କହିବା, ମଣିଷ ଏକ ସୀମିତ ସତ୍ତା, କହିବା ଭୌତିକ ଜଗତରେ ଯେଉଁଠାରେ କେବଳ ପଦାର୍ଥ ଜଡ଼ିତ ରହିଛି, ପ୍ରତିରକ୍ଷାର ଏକ ପ୍ରାକୃତିକ ମାଧ୍ୟମ ଭାବରେ ଯନ୍ତ୍ରଣା ଆବଶ୍ୟକ ନୁହେଁ। ଆତ୍ମ ସଂରକ୍ଷଣ ପାଇଁ ପ୍ରକୃତିରେ ଯାନ୍ତ୍ରିକ ମାଧ୍ୟମ ରହିଛି। ନଦୀ କୂଳରେ କୂଳ ଗଠିତ ହୋଇଥାଏ, ଯାହା ଏହାର ସୁରକ୍ଷା ଭାବେ କାର୍ଯ୍ୟ କରିଥାଏ। ଗୋଟେ ଏକ୍ସାମ୍ପଲ ଦିଆଯାଇଛି, ନଦୀର କୂଳରେ କୂଳ ଯେମିତି ଗଠିତ ହୋଇଛି ତାର ସୁରକ୍ଷା ପାଇଁ, ସେଇଭଳି ଏଇଟା ହୋଇଥାଏ। ଯେତେବେଳେ ସଂକୁଚିତ ହେବାର ଆତ୍ମରକ୍ଷା ଭୌତିକ ଜଗତରେ ଜୀବନ ରୂପରେ ପ୍ରବେଶ ସହିତ ଆରମ୍ଭ ହୁଏ, କାରଣ ଜୀବନ ଦୁର୍ବଳ ଏବଂ ଏହା ପଦାର୍ଥର ସମ୍ପୂର୍ଣ୍ଣ ଦଖଲରେ ନାହିଁ, ଯାହା ଉପରେ ଏହାର ବଞ୍ଚିବା ପାଇଁ ନିର୍ଭର କରେ। ଜୀବନରେ ମନର ବୃଦ୍ଧି ସହିତ ଯନ୍ତ୍ରଣାର ବୃଦ୍ଧି ପାଇଥାଏ। ଯନ୍ତ୍ରଣାର ଆବଶ୍ୟକତା ଯେତେବେଳେ ପର୍ଯ୍ୟନ୍ତ ଜାରି ରହିଛି,
ସେତେବେଳେ ପର୍ଯ୍ୟନ୍ତ ମନ ତା ଦ୍ୱାରା ବ୍ୟବହୃତ ହେଉଥିବା ଜୀବନ ଏବଂ ଶରୀର ମଧ୍ୟରେ ଆବଦ୍ଧ ହୋଇ ରହିଛି। ଜ୍ଞାନ ଏବଂ କାର୍ଯ୍ୟର ମାଧ୍ୟମ ପାଇଁ ଏହା ସେମାନଙ୍କ ଉପରେ ନିର୍ଭର କରେ। ମନ ଶରୀର ଏବଂ ଜୀବନର ସୀମା ଏବଂ ଅହଂକାରୀ ପ୍ରବୃତ୍ତି ଏବଂ ଏହିପରି ସୀମାରୁ ଉତ୍ପନ୍ନ ଲକ୍ଷ୍ୟର ବଶବର୍ତ୍ତୀ ହୋଇଥାଏ। ଆମେ ଶେଷ ପର୍ଯ୍ୟାୟକୁ ଆସିବା। But if and when mind in man becomes capable of being free, unegoistic, in harmony with all other beings and with the play of the universal forces, the use and office of suffering diminishes. Its ration, the ethic, must finally cease to be, and it can only continue as an atavism of nature, a habit that has survived its use, a persistence of the lower in the as yet imperfect organization of the higher. ଏବଂ ଶେଷ ବାକ୍ୟ ହେଉଛି, its eventual elimination must be an essential point in the destined conquest of the soul over subjection to matter and egoistic limitation in mind. ହିତବାହୀଙ୍କ ଅନୁବାଦରେ, ମାତ୍ର ମଣିଷର ମନ ଯଦି ଓ ଯେତେବେଳେ ସ୍ୱତନ୍ତ୍ର ଓ ଅହଂ ବିମୁକ୍ତ ହେବାକୁ ସମର୍ଥ ହୁଏ, ଅନ୍ୟ ସକଳ ପ୍ରାଣୀ ତଥା ଜଗତ ଲୀଳାର ଶକ୍ତି ଗୁଡ଼ିକ ସହିତ ସଂଯୁକ୍ତ ହେବାକୁ ସମର୍ଥ ହୁଏ, ସେତେବେଳେ ବେଦନାବୋଧର ଆବଶ୍ୟକତା ଓ ପ୍ରକ୍ରିୟା ହ୍ରାସ ହୋଇଉଠେ ଓ ପରିଶେଷରେ ଏହାର ଅବସ୍ଥିତି ଲାଗି ଆଉ କୌଣସି କାରଣ ହିଁ ରହେ ନାହିଁ। ମଣିଷର ମନ ଯେତେବେଳେ ସ୍ୱତନ୍ତ୍ର ଓ ଅହଂ ବିମୁକ୍ତ ହେବାକୁ ସମର୍ଥ ହୁଏ, ଯେତେବେଳେ ଅନଇଗୋଇଷ୍ଟିକ ହେଉଛି, ସେ କହୁଛନ୍ତି when mind in man becomes capable of being free and unegoistic in harmony with all other beings, ଅନ୍ୟ ସମସ୍ତ ପ୍ରାଣୀ ସହିତ ତଥା ଜଗତ ଲୀଳାର ଶକ୍ତି ସହିତ ସଂଯୁକ୍ତ ହେବାରେ ସମର୍ଥ ହୁଏ, ସେତେବେଳେ ବେଦନାବୋଧର ଆବଶ୍ୟକତା ଓ ଏଇ ଯୋଉ ପ୍ରକ୍ରିୟା ରହିଛି ବେଦନାବୋଧର ପ୍ରକ୍ରିୟା, ତାହା ହ୍ରାସ ହୋଇଯାଏ। ଆଉ ଶେଷରେ ଏମିତି ସିଚୁଏସନ ଆସେ, ଏମିତି ଏକ ପରିସ୍ଥିତି ଆସେ ଆଉ ତାର ଅବସ୍ଥିତି ଲାଗି ଆଉ କୌଣସି କାରଣ ହିଁ ରହେ ନାହିଁ, ବେଦନାବୋଧର କାରଣ ହିଁ ରହେ ନାହିଁ। ସେତେବେଳେ ତାହା ପ୍ରକୃତିରେ କେବଳ ଏକ ସଂସ୍କାର ବିଶେଷ ରୂପେ ରହିପାରେ। ଗୋଟେ ସଂସ୍କାର ବିଶେଷ ରୂପେ ଏଇ ଯୋଉ ବେଦନା ରହିପାରେ, କିନ୍ତୁ ଆବଶ୍ୟକ ନଥିବା ଏକ ଅଭ୍ୟାସ ରୂପେ ରହିପାରେ। ଯୋଉଟା ବର୍ତ୍ତମାନ ରହିଛି, ଯୋଉ ବେଦନା, ଏସବୁ ଆମର ଅଭ୍ୟାସରେ ପଡିଯାଇଛି, ଆମର ଗୋଟେ ଡେଫିନାଇଟ ଆକ୍ସନର ରିଆକ୍ସନ ରହିଛି ଏବଂ ଗୋଟେ ଜିନିଷ ଆମେ ଯେତେବେଳେ ଗ୍ରହଣ କରିପାରୁନେ, ସେତେବେଳେ ଦୁଃଖ ଅନୁଭବ କରିପାରୁଛେ, ବା ଯେତେବେଳେ ଆମର ଇନ୍ଦ୍ରିୟ ବା ନାଡି ଚକ୍ର ବା ନର୍ଭ ସବୁ ତାହାକୁ ଦୁଃଖ ଓ ସୁଖରେ ପରିଣତ କରୁଛନ୍ତି ମନୋମୟ ତାର ବହିରଙ୍ଗ ବ୍ୟାପାର ରୂପେ, ଏବଂ ଉଚ୍ଚତର ଜୀବନର ଚେତନା ପ୍ରତିଷ୍ଠା ଲାଗି ଅସମ୍ପୂର୍ଣ୍ଣ ରହିଥିବାରୁ ନିମ୍ନତର ଚେତନା ସମ୍ପୂର୍ଣ୍ଣ ରୂପେ ଅତିକ୍ରାନ୍ତ ହୋଇନାହିଁ ବୋଲି ଏକ ସଂକେତ ରୂପେ ରହିଥାଏ। ଯୋଉ ଆଟାଭିଜମ କଥା କହିଛେ, ଆଟାଭିଜମ ଗୋଟେ ବାୟୋଲୋଜିକାଲ ପ୍ରୋସେସ। ସମୟର ଏବେ ସମୟ ନାହିଁ, ଆମ ହାତରେ ଗୋଟେ ମିନିଟ ରହିଛି। ଆଟାଭିଜମ ପରେ ଭାଇ ବି କହୁଥିଲେ ଯେ କେତେ ଗୁଡେ ପୁରୁଣା ଜିନିଷ, ଯୋଉ ଜିନିଷ ଆମ ପାଖରେ ଆସିକି ଏକ୍ସପ୍ରେସ କରେ, ସେ ସମ୍ପର୍କରେ ଯୋଉ ଜିନିଷ ରହିଯାଇଛି, ସେଇ ଜିନିଷ ପୁଣି ଆଉଥରେ ଟିକେ ଟିକେ ଆସିବା, ସେଇ ଯୋଉ ନିମ୍ନତର ଚେତନା ସମ୍ପୂର୍ଣ୍ଣ ରୂପେ ଅତିକ୍ରାନ୍ତ ହୋଇନାହିଁ ବୋଲି ଏକ ସଂକେତ ରୂପେ ରହିଯାଇପାରେ, ଗୋଟେ ସଂକେତ ଭଳି ରହିଯାଇପାରେ, କିନ୍ତୁ ତାର କିଛି ଇମ୍ପୋର୍ଟାନ୍ସ ନଥାଏ। କିନ୍ତୁ ବେଦନାବୋଧର ସମ୍ପୂର୍ଣ୍ଣ ବିଲୋପ ସାଧନ ହେଲେ ଯାଇ ଆତ୍ମା ପକ୍ଷରେ ଜଡ଼ ଅଧୀନତା ଓ ମନର ଅହଂ ସଂକୁଚିତ ସୀମା ଗୁଡିକ ଉପରେ ଆପଣାର ବିଧି ନିର୍ଦ୍ଦିଷ୍ଟ ବିଜୟ ହାସଲ କରିବା ସମ୍ଭବ ହୋଇପାରିବ। ଯେତେବେଳେ ଏ ଯୋଉ ବେଦନା ବୋଧର ସମ୍ପୂର୍ଣ୍ଣ ବିଲୋପ ସାଧନ ହବ ଏବଂ ଆତ୍ମା ପାଖରେ ଜଡ଼ ଅଧୀନତା ଓ ମନର ଅହଂ ସଂକୁଚିତ ସୀମା ଉପରେ ଆପଣାର ବିଜୟ ହାସଲ ହବ ଏବଂ ଆମର ଅନ୍ତସ୍ଥ ସେଇ ସତ୍ତାଙ୍କୁ ଯେତେବେଳେ ତାଙ୍କ ସହିତ ଆମେ ସଂଯୁକ୍ତ ହୋଇଯିବା, ସକଳ ସମସ୍ୟାର ସମାଧାନ ହେଇପାରିବ। ଯେତେବେଳେ ମନ ମୁକ୍ତ ଓ ଅହଂମୁକ୍ତ ହୁଏ, ଅନ୍ୟ ସମସ୍ତ ପ୍ରାଣୀ ଓ ସାର୍ବଜନୀନ ଶକ୍ତି ସହିତ ସାମଞ୍ଜସ୍ୟ ସ୍ଥାପନ କରେ, ସେତେବେଳେ ଦୁଃଖର ଆବଶ୍ୟକତା ହ୍ରାସ ପାଇପାରିବ। ଯେତେବେଳେ ଜଣେ ବ୍ୟକ୍ତି ହୃଦୟରେ ମହାଜାଗତିକ କିମ୍ବା ସାର୍ବଜନୀନ ଅସ୍ତିତ୍ୱ ସହିତ ଏକତାର ବିକାଶ
ଏକତାର ସ୍ଥାପନ କରିପାରିବ, ବାହାର କୌଣସି ସମ୍ପର୍କ ଯନ୍ତ୍ରଣାଦାୟକ ହୋଇପାରିବ ନାହିଁ, କୌଣସି ସମ୍ପର୍କ କ୍ଷତିକାରକ ହୋଇପାରିବ ନାହିଁ। ତେବେ ଦୁଃଖର ଅସ୍ତିତ୍ୱର କାରଣ ଶେଷରେ ବନ୍ଦ ହେବା ଆବଶ୍ୟକ। ଏହା କେବଳ ଅତୀତର ପୁନରାବୃତ୍ତି ଭାବରେ ଜାରି ରହିବ, ଏକ ଅଭ୍ୟାସ ଭାବରେ ଯାହା ଏହାର ଉଦ୍ଦେଶ୍ୟ ସମାପ୍ତ କରିଛି। ଏହା କେବଳ ଏକ ଉଚ୍ଚ ସଂଗଠନରେ ନିମ୍ନ ସଂଗଠନର ସ୍ଥିରତା ଭାବରେ ରହିପାରିବ, ଯାହା ସମ୍ପୂର୍ଣ୍ଣ ବିକଶିତ ନୁହେଁ। ଶେଷ ବାକ୍ୟ, ପଦାର୍ଥର ଆଧିପତ୍ୟ ଏବଂ ମନରେ ଥିବା ଅହଙ୍କାରୀ ସୀମା ଉପରେ ଆତ୍ମାର ନିର୍ଦ୍ଧାରିତ ବିଜୟରେ ଦୁଃଖ କଷ୍ଟର ଅନ୍ତିମ ବିଲୋପ ଏକ ଅତ୍ୟାବଶ୍ୟକୀୟ ବିନ୍ଦୁ ବା ପଏଣ୍ଟ ହୋଇ ରହିବ। ଆଜିର ଆଲୋଚନାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛି। ମାଙ୍କ ପାଖରେ ଗଭୀର କୃତଜ୍ଞତା। ବନ୍ଦେ ମାତରମ୍। ଭାଇ ନମସ୍କାର, ଧନ୍ୟବାଦ ଭାଇ, ସୁନ୍ଦର ଆଲୋଚନା। ମା ଓ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରିଦେବା। ସ୍ନେହ ରେଖା ଅପା ଆଉ ଆପଣ ଶାନ୍ତି